ପତ୍ରରେ କନଫ୍ୟୁଜ୍ ସେ କଳସ ନା ଅଛି ପକେଇଦେବା। ଆଗ କ'ଣ ଠାକୁରଙ୍କ ଚାରିଆଡ଼କୁ ପତ୍ର କାହିଁ ଛୋଟିଆ ପତ୍ରଟି ନାହିଁ ସେମିତି ଚଣ୍ଡ ଥୋଇବୁ ନା କୋଉଠି ସେ ଠାକୁର ଆଣିଦେବା ଆଗ ପାଣି ବୁଲେଇଲି ଧୂପ ଦୀପ କର୍ପୂର ଏକାଥରେ ଚଣ୍ଡ ଗୁଳାଇ କୋଉଠି ହେଇଛୁ କ'ଣଟା ଚଣ୍ଡ ଏତେ କାହିଁ ଦେଇଛୁ ଠାକୁର ଚଣ୍ଡ ରକ୍ତ ଦିଅନ୍ତୁ ଠାକୁର ଶଙ୍ଖ ଫୁଗାଏ କପୁର ଦିଏ ସେ କାଠିରେ ନଗାବା ଦୀପରେ ନଗା ସହିତ ନମାମି
କହିଲୁ ଆଉ ପକେଇବୁ ସେଇଟା ଜଳେଇବ ଛୋଟିଆ ତ ନମ୍ବର ଜଳୁଛି ମଝିରେ